ଧାନ ଉଠାଇବା ଦାବିରେ ତେଜୁଛି ଚାଷୀ ଆନ୍ଦୋଳନ। ଛତ୍ରପୁରରେ ଅଭିନବ ଢଙ୍ଗରେ ଚାଷୀଙ୍କ ଧାରଣା, ସହରକୁ ପାନୀୟ ଜଳ ଯୋଗାଣ ବନ୍ଦ କରିବା ସହ ଛତ୍ରପୁର ତାରାତାରିଣୀ ମୁଖ୍ୟ ରାସ୍ତା ଅବରୋଧ। ଘଟଣାସ୍ଥଳରେ ପହଞ୍ଚିଲା ଅତିରିକ୍ତ ତହସିଲଦାର। ଭୁବନେଶ୍ୱରରେ ରାଜ୍ୟ ବିଜେପି ପ୍ରଭାରୀ ଡି ପୁରେନ୍ଦ୍ରେଶ୍ୱରୀ ବିଜେପିର ଦୁଇଦିନିଆ ରାଜ୍ୟ କାର୍ଯ୍ୟକାରିଣୀରେ ଦଳୀୟ ନେତାଙ୍କୁ ଦେବେ ଗୁରୁମନ୍ତ୍ର। ଆଜି ଅପରାହ୍ନରେ ଆରମ୍ଭ ହେବ ରାଜ୍ୟ କାର୍ଯ୍ୟକାରିଣୀ ବୈଠକ। ପିପିଲି ଉପନିର୍ବାଚନ ପାଇଁ ପ୍ରସ୍ତୁତ ହେବ ରୋଡ଼ମ୍ୟାପ୍। ଐତିହ୍ୟ କୀର୍ତ୍ତିରାଜିର ସୁରକ୍ଷା ପାଇଁ ଆରମ୍ଭ ହେଲା ପଦଯାତ୍ରା। ସୌନ୍ଦର୍ଯ୍ୟକରଣ କରିବା ଆଳରେ ଐତିହ୍ୟକୁ ଧ୍ୱଂସ କରୁଛନ୍ତି ସରକାର। ଲିଙ୍ଗରାଜ ମନ୍ଦିରରୁ କେଦାରଗୌରୀ ମନ୍ଦିର ଯାଏଁ ପଦଯାତ୍ରା କଲା ସମର୍ଥ ପରିବାର। ଭିତରକାଠ ନିକଟରେ ରକ୍ତଛିଟା ଦେଖିବା ପରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ମହାସ୍ନାନ। ଅବକାଶ ନୀତି ପରେ ହେଲା ମହାସ୍ନାନ ନୀତି। ଏକ ଘଣ୍ଟା ବନ୍ଦ ରହିବା ପରେ ଆରମ୍ଭ ହେଲା ସର୍ବସାଧାରଣ ଦର୍ଶନ। ପୁରୁଣା କଟକ ଥାନା କରଣାକୋଠାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ରାସ୍ତାରେ ଛିଡ଼ା ହୋଇଥିବା ଟ୍ରଲରକୁ ଧକ୍କା ଦେଲା କାର୍। ଘଟଣାସ୍ଥଳରେ ଜଣେ ମୃତ, ଅନ୍ୟ ତିନି ଗୁରୁତର। ବୌଦ୍ଧ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ଏବେ ବି ଜଳୁଛି ଶିମିଳପାଳ। ନିଆଁକୁ ନିୟନ୍ତ୍ରଣ କରିବା ପାଇଁ ଯୁଦ୍ଧକାଳୀନ ଭିତରେ ଚାଲିଛି ନିଆଁ ଲିଭା କାମ। ବନ ବିଭାଗ ଓ ଡ୍ରାଫ୍ ଟିମ୍ ଅଗ୍ନିଶମ ବିଭାଗର ମିଳିତ ଉଦ୍ୟମ ଜାରି। ବଡ଼ବଜାର ଥାନା ଲକ୍ଷ୍ମୀ ନୃସିଂହ ସାହିରେ ବୋମାମାଡ଼ ଘଟଣାର ପର୍ଦ୍ଦାଫାସ୍। ଜେଲ୍ରୁ ନକ୍ସା, ମୁମ୍ବାଇରୁ ସୁପାରି କିଲର ଆଣି କରାଯାଇଥିଲା ହତ୍ୟା ଯୋଜନା। ଜଣେ ଯୁବତୀଙ୍କ ସହ ତିନି ଜଣଙ୍କୁ ଗିରଫ କଲା ବଡ଼ବଜାର ପୋଲିସ। ପ୍ରସାଦ ସେବନ କରି 50ରୁ ଉର୍ଦ୍ଧ ଅସୁସ୍ଥ ବାଲେଶ୍ୱର ବସ୍ତା ବ୍ଲକ ଗିଲାଜୁଡ଼ି ଗାଁରୁ ଆସିଲା ଅଭାବନୀୟ ଦୃଶ୍ୟ। ଗୁରୁତରଙ୍କ ମଧ୍ୟରେ ରହିଛନ୍ତି ଅନେକ ଶିଶୁ। ସମସ୍ତ ଆକ୍ରାନ୍ତ ବସ୍ତା ଓ ପାଉଁଶପୁଲି ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି। ଶେଷରେ ବଡ଼ ଦେଉଳ ପାଇଁ ଆରମ୍ଭ ହେଉ ବିଶାଳ ଅର୍ଥ ସଂଗ୍ରହ ଅଭିଯାନ। ଗଜପତି ମହାରାଜଙ୍କୁ ଚିଠି ଲେଖି ଅଭିଯାନର ନେତୃତ୍ୱ ନେବାକୁ କହିଲେ ଧର୍ମେନ୍ଦ୍ର ପ୍ରଧାନ। ସହଯୋଗର ହାତ ବଢ଼ାଇବେ କେନ୍ଦ୍ର ସରକାର।